ବର୍ଷାରେ ବେହାଲ ଉତ୍ତର ପଶ୍ଚିମ ଭାରତର ଅନେକ ରାଜ୍ୟ। ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ପରେ ଏବେ ବନ୍ୟା ସ୍ଥିତି ଉପୁଜୁଛି। ବନ୍ୟା ଯୋଗୁଁ କେଉଁଠି ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତ ଆଉ କେଉଁଠି ଲୋକେ ପାଣି ଘେରାରେ ଫସି ରହିଛନ୍ତି। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏସବୁ ଭିତରେ ବିଚଳିତ କରିଦେଲା ଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଳ ପ୍ରଭାବରେ ଏଯାଏଁ 15 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହିମାଚଳ ପ୍ରଦେଶରେ ପାଞ୍ଚ ଜଣ ଏବଂ ଜାମ୍ମୁ କାଶ୍ମୀରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେବଳ ଉତ୍ତରାଖଣ୍ଡରେ ଛଅ ଜିଲ୍ଲାର 150ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାଜ୍ୟରେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ସମ୍ପର୍କରେ ପଞ୍ଜାବ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଥା ହୋଇଛନ୍ତି। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଦୁଇ ରାଜ୍ୟରେ ହୋଇଥିବା ମୃତ୍ୟୁ ବାବଦରେ ଅବଗତ ହେବା ସହ କେନ୍ଦ୍ର ପକ୍ଷରୁ ଉଭୟ ରାଜ୍ୟକୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଶାହା କହିଛନ୍ତି। ସେପଟେ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଆଜି ଦିଲ୍ଲୀ ଏବଂ ନୋଏଡ଼ାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ଏକାଧିକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।